ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନରେ ପ୍ରଥମତଃ ମୁଁ କହିବି ହାର୍ଦ୍ଦିକ ଅଭିନନ୍ଦନ ଏବଂ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ସଦାବେଳେ ରହୁ, ଯେମିତିକି ଦେଶ ପାଇଁ ସବୁବେଳେ ସୁରକ୍ଷା ଦେବା ଏବଂ ଦେଶ ପାଇଁ ଇତିହାସର ନୂଆ ନୂଆ ସ୍ୱପ୍ନ ଲୋକଙ୍କ ପାଇଁ ଆଣିକି ଥୋଇଦେବା। ଇଏ ହେଉଛି ଦେଶ ପାଇଁ ଆଜିର ଖୁସିର ଦିନ। ଯେଉଁ ଖୁସିର ଦିନରେ ଆମେ କହୁଛୁ କୋରାପୁଟ ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ତ୍ରିନାଥ ମନ୍ଦିରରେ ଭାରତୀୟ ଜନତା ପାର୍ଟି ତରଫରୁ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଟାକି ଆମେ ସିଧାସଳଖ ଚିତ୍ର ଦେଖିବୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ତ୍ରିନାଥ ମନ୍ଦିର ପହଞ୍ଚୁଛୁ, ଚିତ୍ର ଆମେ ଦେଖୁ ସିଧାସଳଖ। ଘଣ୍ଟ ଚାଲିଛି, ଘଣ୍ଟ କୀର୍ତ୍ତନ ଚାଲିଛି, ମାଆଙ୍କର ହଳଳି ବି ଚାଲିଛି, ତା ସାଙ୍ଗରେ ଦୀପ ପ୍ରଜ୍ୱଳନ କରାଯାଉଛି। ଦେଖିବେ ଯେଉଁ ମୋଦିଙ୍କ ଯେଉଁ ସ୍ୱପ୍ନ ଅଛି, ଦେଶଙ୍କ ପାଇଁ ଯେଉଁ ସ୍ୱପ୍ନ ଅଛି, ଦେଶର କିଛି ପରିବର୍ତ୍ତନ ଆଣିବା, ଦେଶର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ମୌଳିକ ସମସ୍ୟାକୁ ସୁଧାରିବା ପାଇଁ ପ୍ରୟାସ କରିବାର ଚିତ୍ର ଆମେ ଦେଖିଛେ। ଆଜି ପୁଣି ଦେଖୁଛୁ ଜନ୍ମଦିନରେ କୋରାପୁଟର ଯେଉଁ କୋରାପୁଟ ମଣ୍ଡଳରେ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଦୀପ ପ୍ରଜ୍ୱଳନ କରିବା ଏବଂ ମାଆମାନେ ଭଉଣୀମାନେ ଏଠି ଭଗବାନଙ୍କର ଆଶୀର୍ବାଦ ମାଗୁଛନ୍ତି। ପୁଣି ଥରେ ମୋଦି ଯେମିତିକି ନୂଆ ନୂଆ ସ୍ୱପ୍ନ ଆଣିବେ, ଲୋକଙ୍କ ଦୁଃଖକୁ ଦୂର କରିବେ, ଦେଶ ପାଇଁ ନୂଆ ଖବର ଯେମିତି ଆଣିବେ, ତାକୁ ଦୃଷ୍ଟିକି ଆଜି ମନ୍ଦିରରେ ସବୁ ପ୍ରକାର ପୂଜାର୍ଚ୍ଚନା ବି କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, କ'ଣ କହିବେ ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ମୋଦିଙ୍କ ଜନ୍ମଦିନରେ ଯେହେତୁ ସାରା ଭାରତର ଗୋଟେ ଇତିହାସ ସୃଷ୍ଟି କରିଛନ୍ତି, ସବୁ ସମୟରେ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ସେ ଦେଶରେ ସମସ୍ତଙ୍କ ସ୍ୱପ୍ନ ଦେଖିଥାନ୍ତି, ଆଜିର ଜନ୍ମଦିନର କ'ଣ କହିବେ ଆପଣ? ଆଜି ଆମର ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ନାଥ ମୋଦି, ତାଙ୍କର 70ତମ ଜନ୍ମଦିବସ ପାଳନ ହେଉଛି ସାରା ଦେଶରେ। ସେଥିରେ ଭାରତୀୟ ଜନତା ପାର୍ଟିର ଆମର କେନ୍ଦ୍ରୀୟ ସଭାପତି ଯିଏକି ନାଡ଼ାଜୀ ଅଛନ୍ତି, ସିଏ ଚାରିଆଡ଼େ ଡିକ୍ଲେୟାର କରିଛନ୍ତି ଆମର ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଏହି ସେବା ସପ୍ତାହଟି 14 ସେପ୍ଟେମ୍ବରରୁ 20 ପର୍ଯ୍ୟନ୍ତ ଏହି ସେବା ସପ୍ତାହ 7 ଦିନ ପାଳନ ହେଉଛି। ତେଣୁ ଆଜି କୋରାପୁଟ ନଗରରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ତ୍ରିନାଥ ମନ୍ଦିରରେ ତାଙ୍କର ଦୀପ ପ୍ରଜ୍ୱଳନ କରାଯାଉଛି, ତାଙ୍କର ଦୀର୍ଘାୟୁ କାମନା କରାଯାଉଛି। ନିହାତି କହି ରଖିବି, ଯେହେତୁ 1950 ଗୁଜୁରାଟର ବଡ଼ ନଗରରେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ମୋଦି ଦେଶ ପାଇଁ ସବୁ ସ୍ୱପ୍ନ ରଖିଛନ୍ତି, ସେ ପୂର୍ବରୁ ଯେ ଛୋଟ ଛୋଟ ବୟସରୁ ଯେଉଁ ସ୍ୱପ୍ନ ରଖିଥିଲେ, ଆଜି ଦେଶ ପାଇଁ ପ୍ରତ୍ୟେକ ସମୟରେ ଇତିହାସର ଗୋଟେ ଗୋଟେ ପୃଷ୍ଠା ଯଦି ବାହାର କରିବା, ନିହାତି ଦେଖିପାରୁଥିବେ ମୋଦିଙ୍କର ନୂଆ ନୂଆ ସ୍ୱପ୍ନ ଦେଶ ପାଇଁ ବା ବିଶ୍ୱବାସୀ ପାଇଁ ସବୁବେଳେ ସକାରାତ୍ମକ ଚିନ୍ତାଧାରା ସେ ଚିନ୍ତା କରିଥାନ୍ତି। ତା'ର ଯେଉଁ ଯଦି କହିବା ପାଇଁ ଜନନେତାର ଯେଉଁ ପରିଚୟ କଥା ଯଦି କହିବା ଆମେ, ସେତେବେଳେ ପୁଣି କିଛି ସ୍ଥାନୀୟ କିଛି ଅଛନ୍ତି ଯେଉଁମାନେ ସବୁବେଳେ ଭଲ ପାଆନ୍ତି ମୋଦିଙ୍କୁ, ତାଙ୍କ ପରିଚୟ ଆମେ ରଖିବା। କ'ଣ କହିବେ ଆଜ୍ଞା, ଆଜି ଜନ୍ମଦିନରେ କ'ଣ କହିବେ? ଭଗବାନ ପାଖରେ ପହଞ୍ଚନ୍ତି, କ'ଣ ଆଶୀର୍ବାଦ ମାଗିଛନ୍ତି, ପୁଣି ଦେଶ ପାଇଁ କେମିତି ସୁରକ୍ଷା ଦେଉଛନ୍ତି, ତାକୁ ଦୃଷ୍ଟିକୁ ଆଜି କ'ଣ କହିବେ ଆପଣ? ଆଜ୍ଞା, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ସ୍ୱତନ୍ତ୍ର ଦିବସରେ ଆଜି ତାଙ୍କର ଜନ୍ମଦିନ ପାଳନ କରୁଛୁ, ଆଉ ତାଙ୍କର ଉନ୍ନତି ହେଉ, ତାଙ୍କ ଦେଶ ପାଇଁ ଲଢ଼ନ୍ତୁ, ମୁଁ ଏତିକି ଚାହୁଁଛି। ଦେଖନ୍ତୁ ସବୁବେଳେ ମହିଳା ପାଇଁ ସବୁବେଳେ ସେ ତତ୍ପରତା, କିଛି ସେମାନଙ୍କ ପାଇଁ ବ୍ୟବସ୍ଥା କରିବେ, ସବୁବେଳେ ଦୁଃଖ ଯେମିତି ଦୂର ହେବ ମହିଳା ପାଇଁ, ତାଙ୍କୁ ଆଜି କେଉଁ ପ୍ରକାର ଆଶୀର୍ବାଦ ଦେବେ? ଆଜ୍ଞା, ଭଗବାନ ପାଖରେ ତାଙ୍କ ଚିରଜୀବନ ପାଇଁ ମୁଁ ପ୍ରାର୍ଥନା କରୁଛି। ନିହାତି ଯଦି କହିବା, ଯେହେତୁ ଶିକ୍ଷା କଥା ଯେତେବେଳେ କହିବା, ଯଦି କହିବା ଦେଶର ଶିକ୍ଷାନୁଷ୍ଠାନକୁ ଯେମିତି ସବୁବେଳେ ଆଗଧାଡ଼ିରେ ରଖିବା, ତା'ର ସ୍ୱପ୍ନ ବି ରଖିଛନ୍ତି, ପୁଣି ଆମେ ଆଲୋଚନା କରିବା। ଶିକ୍ଷାନୁଷ୍ଠାନ ଯଦି କହିବା, ମୋଦିଙ୍କର ସ୍ୱପ୍ନ ଯେଉଁ ଅଛି ଦେଶ ପାଇଁ, ଯଦି ଓଡ଼ିଶାବାସୀ କଥା କହିବା ବା କୋରାପୁଟ କଥା କହିବା, କ'ଣ କହିବେ ଆଜି? ବର୍ତ୍ତମାନ କୋଭିଡ୍ ସିଚୁଏସନ୍ରେ ବି ଆମେ ଯେଉଁ ପ୍ରକାର ସବୁ ଅସୁବିଧା ଫେସ୍ କରୁଛୁ, ତାହା ବହୁତ ଶୀଘ୍ର ଦୂର ହେଉ ଏବଂ ଆରୋଗ୍ୟ ପ୍ରାର୍ଥନା କରିବୁ। ଏବଂ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 70ତମ ଜନ୍ମଦିନ ଅପେକ୍ଷା ଆମେ ସାରା ଦେଶବାସୀ ଏବଂ ତାଙ୍କର ଆରୋଗ୍ୟ କାମନା କରିଅଛୁ। ଦେଖନ୍ତୁ ଯଦି କହିବେ COVID-19 ଯଦି କହିବା, ଯେହେତୁ ଲୋକଙ୍କ ଭିତରେ ଡର ସୃଷ୍ଟି ହେଇଛି, କିନ୍ତୁ ଆଜି ଦିନରେ ସମସ୍ତେ ସେଇ ପ୍ରଭାବଶାଳୀ ବ୍ୟକ୍ତି କଥା ଯଦି କହିବା, ମୋଦିଙ୍କ କଥା ଯଦି କହିବା, ଯେହେତୁ ଲୋକଙ୍କ ସବୁ ସ୍ୱପ୍ନ ଦେଖିଛନ୍ତି, ଇତିହାସ ପୃଷ୍ଠାରେ ଯଦି କହିବା ଛୁଆମାନଙ୍କ ପାଇଁ ସେ ବେଶୀ ଭଲ ବି ପାଇଥାନ୍ତି, ତ ସବୁବେଳେ ଛୁଆମାନଙ୍କ ପାଇଁ କିଛି ନୂଆ ନୂଆ ଇତିହାସ ପୃଷ୍ଠା ବି ସେ ତିଆରି କରିଥାନ୍ତି, ତାକୁ ଦୃଷ୍ଟି ରଖି ଯଦି କହିବା ଆଉ କିଛି କରିବା କଥା, ଯେଉଁଟାକି ଆଜି ଭଗବାନ ପାଖରେ କ'ଣ ଆଶୀର୍ବାଦ ମାଗିଛନ୍ତି ମୋଦିଙ୍କ ପାଇଁ? କୋଭିଡ୍ ଭଳି ସିଚୁଏସନ୍ରୁ ସେ ଭଲରେ ରୁହନ୍ତୁ, ତାଙ୍କ ଆରୋଗ୍ୟ କାମନା କରୁଛୁ ଏବଂ ସାରା ଦେଶବାସୀଙ୍କୁ ସେ ଯେପରି ଏଇ ବିପଦରୁ ରକ୍ଷା କରିବେ ସେ ଆରୋଗ୍ୟ କାମନା କରିବୁ। ନିହାତି, ପୁଣି ଆମେ ସିଧାସଳଖ ପୁଣି ପହଞ୍ଚିବା, କ'ଣ କହିବେ ଆଜ୍ଞା, ଆଜି ଦିନ ପାଇଁ କେମିତି ଲାଗୁଛି ଆପଣଙ୍କୁ, କ'ଣ କହିବେ? ଆଜି ଦିନ ତ ବହୁତ ଭଲ ଲାଗୁଛି, କାହିଁକି ନା ନରେନ୍ଦ୍ର ମୋଦି ଦେଶ ପାଇଁ ବୋଲେ ମାନେ ଆମର ଭାଗ୍ୟ, ନରେନ୍ଦ୍ର ମୋଦି ଯିଏ ଆସିଛନ୍ତି ଦେଶର ବୋଲେ ଆମର ଭାଗ୍ୟ,
ମାନେ ଭାଗ୍ୟ ମାନେ ମାନେ ବହୁତ ଭାଗ୍ୟ ମାନେ ଏମିତି ଯେ କି ନାଇଁକି ଆମର ଦେଶ ପାଇଁ ନାଇଁକି ଆଗରୁ କିଏ ନଥିଲେ ବୁଝିଗଲେ କି ନାହିଁ, ମାନେ ନରେନ୍ଦ୍ର ମୋଦି ମାନେ ଥିଲେ ନାଇଁକି ଆମର ଆମର ଦେଶ ଦେଶ ବଞ୍ଚିକିରି ଅଛି ବୋଲି ଭାବନ୍ତୁ। ଆପଣ କ'ଣ କହିବେ? ମୁଁ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛି ଆଜି ଯେଉଁ 70ତମ ଜୟନ୍ତୀ ଦିବସକୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆଉ 50 ବର୍ଷ ଯାଏଁ ଆଙ୍କେ ଶାସନ କରନ୍ତୁ। ଯେତେବେଳେ କି ଯେତେବେଳେ ନରେନ୍ଦ୍ର ମୋଦି ଶାସନ କଲାବେଳକୁ ଆମ ଦେଶ ପୁରା ସଫସୁତୁରା, ପ୍ରତ୍ୟେକ ଗରିବ ଲୋକର ଯାହା ଅସୁବିଧା ସୁବିଧା ତାଙ୍କେ ପୁରା ସହଯୋଗ କରୁଛନ୍ତି। ଆଉ ମୁଁ କାମନା କରୁଛି ଯେ ଆଉ 50 ବର୍ଷ ଶାସନ କରନ୍ତୁ। ସେତିକି ମୁଁ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେଉଛି। କୋଳରୁ ଆସିଛନ୍ତି, ମାଆମାନଙ୍କୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ନୂଆ ନୂଆ ଇତିହାସ ତିଆରି କରିଛନ୍ତି ସେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା ଆମେ କହୁଛୁ। ପୁଣି ଆମେ ଆଲୋଚନା କରିବା, କ'ଣ କହିବେ ଯେହେତୁ ଘରେ ଘରେ ମହିଳାମାନଙ୍କ ପାଇଁ ସେ କିଛି ସ୍ୱପ୍ନ ତିଆରି କରୁଛନ୍ତି ଯେଉଁଟାକି ଆଜି ବି ଦୁଃଖ ଦୂର ହୋଇଛି ମାଆମାନଙ୍କର, ଆପଣ କ'ଣ କହିବେ? ମାନନୀୟ ଆମର ପ୍ରିୟ ପ୍ରଧାନମନ୍ତ୍ରୀ 70 ବର୍ଷରେ ପାଦ ଥାପିବାକୁ ଯାଉଛନ୍ତି। ଆଜି ଆମର କୋରାପୁଟବାସୀଠୁ ଆରମ୍ଭ କରି ସବୁ ଜାଗାରେ ସବୁଠି ଭାଇ ଭଉଣୀମାନେ ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। କାହିଁକି ନା ଆମେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଯେତିକି ଦେଶ ଅନ୍ୟ କୌଣସି ପ୍ରଧାନମନ୍ତ୍ରୀ ବି ଏତିକି ବି କରିପାରିବେ ନାହିଁ। କାହିଁକିନା ଗରିବମାନଙ୍କର ବନ୍ଧୁ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସ୍ୱଚ୍ଛ ଭାରତ ମିଶନ ହେଉ, ମହିଳାମାନଙ୍କ କ୍ଷେତ୍ରରେ ହେଉ, ବା ଶିଶୁମାନଙ୍କ କ୍ଷେତ୍ରରେ ହେଉ, ଯେତିକିଟି ଉନ୍ନତିମୂଳକ କାର୍ଯ୍ୟ କରୁ, ମୁଁ ବି ତାଙ୍କ ବିଷୟରେ ବେଶୀ କିଛି କହିବା ମୋ ପକ୍ଷେ ବି ସମ୍ଭବପର ହେବ ନାହିଁ। ମୁଁ ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଚଲାପଥ ସୁଖମୟ ହେଉ ଏବଂ ତାଙ୍କର ଉପରକୁ ଉପରକୁ ଉଠି ଉଠିକରି ଯିବେ, ଭଗବାନ ତାଙ୍କର ସପୋର୍ଟ ପକ୍ଷରେ ସବୁବେଳେ ରୁହନ୍ତୁ। ନିହାତି ମୁଁ କହି ରଖିବି, ଯେହେତୁ ଗରିବ ଖଟିକିଆ କଥା କହିବା ନା ଧର୍ମ ଲୋକ ବିଭିନ୍ନ ପ୍ରକାର ଜାତି ଧର୍ମ ବର୍ଣ୍ଣ ଯଦି କହିବା ବିଭିନ୍ନ ଦିଗରେ ଯନ୍ତ୍ର ସମସ୍ତ ମନରେ ଗୋଟିଏ ହେଉଛି ଭଗବାନ ଆଶୀର୍ବାଦ କରନ୍ତୁ। ପୁଣି ଦେଶ ପାଇଁ ସିଏ ତାଙ୍କ ପାଇଁ ସେତିକି ଶକ୍ତି ମିଳୁ, ଭଗବାନ ଆଶୀର୍ବାଦ ରହୁ, ଯେଉଁଟାକି ଭବିଷ୍ୟତରେ ପୁଣି ଦେଶ ପାଇଁ ସୁରକ୍ଷା ଦେବେ ଆଉ ବିଭିନ୍ନ ପୃଷ୍ଠା ଇତିହାସର ନୂଆ ନୂଆ ପୃଷ୍ଠାରେ ନୂଆ ନୂଆ ସ୍ୱପ୍ନ ପୂରଣ କରିବେ ଦେଶବାସୀଙ୍କ ପାଇଁ। କୋରାପୁଟରୁ ଅର୍ଗସ୍ ନ୍ୟୁଜ୍।